ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ଲିଙ୍ଗରାଜଙ୍କ ଦର୍ଶନ ସହ କଲେ ଜଳାଭିଷେକ, ଖୋରା ଖୁଆଇ ପୁଠଭୋଗ ଭେଟିଦେଲେ ସେବାୟତ। ଖାଲ୍ଟି ପାଦରେ ବିଦ୍ୟୁସାଗର ନିକଟରୁ ଚାଲି ଚାଲି ଗଲେ, ବାଟରେ ଛୋଟ ଝିଅଟିକୁ ଗ୍ରହଣ କଲେ ଗୋଲାପ। କଟକରେ ଇଣ୍ଡିଆନ୍ ରାଇଜ୍ କଂଗ୍ରେସ ଉଦ୍ଘାଟନ କଲେ ରାଷ୍ଟ୍ରପତି, କହିଲେ ଚାଉଳ ଜୀବନର ଶସ୍ୟ, ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରିଛି, ଜଳବାୟୁ ପରିବର୍ତ୍ତନ ଏବଂ ଅତ୍ୟଧିକ ସାର ମାଟିର ମାନ ନଷ୍ଟ କରୁଛି, ଇକୋ ଫ୍ରେଣ୍ଡଲି ଚାଷ ପାଇଁ ଯୁବ ମହିଳା ବୈଜ୍ଞାନିକଙ୍କୁ ଆହ୍ୱାନ। କର୍ମଜୀବୀ କିନ୍ନରଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳିବ ଛାତ, ସବୁ ଜିଲ୍ଲାରେ ନିର୍ମାଣ ହେବ କର୍ମଜୀବୀ କିନ୍ନର ନିବାସ। 25 ଏକର ଜମି ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ହାଉସିଂ ବୋର୍ଡର ଚିଠି। ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ ପୁରୀରେ ନିର୍ମାଣ ହେବ ଘର। ସରିଲା 12 ଦିନର ଖଣ୍ଡଗିରି ଅପେରା ଲଢ଼େଇ, ଶେଷ ରାତିରେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କଲେ 6 ଯାତ୍ରା ପାର୍ଟି, ସବୁଠି ହାଉସଫୁଲ। କରୋନା କଟକଣା ହଟିଥିବାରୁ ଜମିଲା ବ୍ୟବସ୍ଥା। ଜାଗର ପାଇଁ କଟକରେ ପ୍ରସ୍ତୁତି, 8 ଫୁଟ ଲମ୍ବ 5 ଫୁଟ ଓସାର ଦୀପ ନିର୍ମାଣ କରିଛନ୍ତି ବିଡ଼ାନାସୀ କୁମ୍ଭାର ସୁରେନ୍ଦ୍ର ବେହେରା। ଏକକାଳୀନ 10 କ୍ୱିଣ୍ଟାଲ ଘିଅ ସହ ଲୋକନାଥ ମନ୍ଦିରରେ ଜଳିବ ଦୀପ। ଶିବରାତ୍ରି ପାଇଁ ଶୈବପୀଠଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ସନ୍ଧ୍ୟା ହେଲେ ଜନତା ମଇଦାନ ମୁହାଁ, ରାଜଧାନୀ ବାସିନ୍ଦା ମନମୋହୁଛି। କତା ତିଆରି ବାଇ ଚଢ଼େଇ ବସା, ଡିମାଣ୍ଡରେ ପଶ୍ଚିମବଙ୍ଗର ବାଉଁଶ ତିଆରି ଗହଣା। ପ୍ରିୟଙ୍କା ମହାନ୍ତିଙ୍କର ରଙ୍ଗବୃକ୍ଷ ଷ୍ଟଲରେ ବି ଲୋକଙ୍କ ଭିଡ଼।